ଶିବ ପୁରାଣ ଅନୁସାରେ ବ୍ରହ୍ମାଙ୍କୁ କଠୋର ତପସ୍ୟା କରି ଦକ୍ଷ ପ୍ରଜାପତି ମାତା ସତୀଙ୍କୁ ଝିଅ ରୂପେ ପାଇଥିଲେ। ସତୀଙ୍କ ବିବାହ ବୟସ ହେବାରୁ ବାପାଙ୍କ ଅନିଚ୍ଛାରେ ଶ୍ମଶାନବାସୀ ଶିବଙ୍କୁ ବିବାହ କରନ୍ତି। ଏଥିରେ କ୍ଷୁବ୍ଧ ହୋଇ ଦକ୍ଷ ପ୍ରଜାପତି ଝିଅ ଜ୍ୱାଇଁ ସ୍ୱୀକାର କରନ୍ତି ନାହିଁ କି ସେମାନଙ୍କୁ ଆମନ୍ତ୍ରଣ କରନ୍ତି ନାହିଁ। ଦକ୍ଷ ପ୍ରଜାପତି ଏକ ଯଜ୍ଞର ଆୟୋଜନ ସମୟରେ ମହାଦେବଙ୍କ ଅନିଚ୍ଛା ସତ୍ତ୍ୱେ ଦେବୀ ସତୀ ବାପ ଘରକୁ ଯାଆନ୍ତି। ଯଜ୍ଞସ୍ଥଳରେ ଦକ୍ଷ ପ୍ରଜାପତି ଶିବଙ୍କର ଅପମାନ କରିବାରୁ ଏହାକୁ ସହି ନପାରି ସତୀ ଯଜ୍ଞକୁଣ୍ଡରେ ଝାସ ଦିଅନ୍ତି। ଏହି ଖବର ଶୁଣି ମହାଦେବ କ୍ରୋଧ ସୀମା ଲଙ୍ଘନ କରେ। ସେ ସେଠାରେ ପହଞ୍ଚି ଯଜ୍ଞସ୍ଥଳକୁ ଧ୍ୱଂସ କରିଦିଅନ୍ତି। ସେଠାରୁ ସତୀଙ୍କ ଶବକୁ କାନ୍ଧରେ ପକାଇ ଚାରିଆଡ଼େ ଘୂରି ବୁଲନ୍ତି। ଏହି ସମୟରେ ଭଗବାନ ବିଷ୍ଣୁ ଚକ୍ର ଦ୍ୱାରା ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ଶିବଙ୍କଠାରୁ ଅଲଗା କରିଦିଅନ୍ତି। ପରବର୍ତ୍ତୀ ସମୟରେ ବ୍ରହ୍ମାଙ୍କ ବରରେ ବଳିୟାନ ହୋଇ ତାରକାସୁର ଅତ୍ୟାଚାର କରେ। ତାରକାସୁର ଅତ୍ୟାଚାରରେ ଦେବତାମାନେ ଆତଙ୍କିତ ହୋଇ ବ୍ରହ୍ମାଙ୍କ ଶରଣକୁ ଯାଆନ୍ତି। ବ୍ରହ୍ମା ସେମାନଙ୍କୁ ଆଶ୍ୱସ୍ତି ଦେଇ କୁହନ୍ତି ଯେ ଶିବଙ୍କ ଔରସରୁ ଜନ୍ମିତ ସନ୍ତାନ ହିଁ କେବଳ ତାରକାସୁରକୁ ବଧ କରିପାରିବେ। ଏହାପରେ ଦେବତାମାନେ ଆଦିଶକ୍ତି ମାତା ସତୀଙ୍କୁ ତପସ୍ୟା କରନ୍ତି। ଦେବଗଣଙ୍କ କଠୋର ତପସ୍ୟା ଯୋଗୁଁ ମାତା ସତୀ ଗିରିରାଜ ହିମାଳୟରୁ ଆବିର୍ଭାବ ହୁଅନ୍ତି। ପର୍ବତରୁ ଆବିର୍ଭାବ ହୋଇଥିବାରୁ ସତୀଙ୍କ ନାମ ପାର୍ବତୀ ହୋଇଗଲା। ଜ୍ୟେଷ୍ଠ ଶୁକ୍ଲପକ୍ଷ ପଞ୍ଚମୀ ଦିନ ଶିବ ଓ ମାତା ପାର୍ବତୀଙ୍କ ପୁନଃମିଳନ ହେଲା। ମହାଦେବ ମାତା ପାର୍ବତୀଙ୍କୁ ପାଇବା ପରେ ରୁଦ୍ରରୂପ ତ୍ୟାଗ କରି ଶାନ୍ତ ଶୀତଳ ହୋଇଗଲେ। ଦେବ ଦମ୍ପତିଙ୍କ ଏହି ମହାମିଳନକୁ ଶୀତଳୀ ଷଷ୍ଠୀ ଭାବେ ପାଳନ କରାଯାଉଛି ଏବଂ ତା ପରଦିନ ଅର୍ଥାତ୍ ଷଷ୍ଠୀ ତିଥିରେ ଶୀତଳ ଷଷ୍ଠୀ ଯାତ୍ରା ପାଳନ କରାଯାଏ। ସପ୍ତାହ ବ୍ୟାପୀ ପାଳନ ହେଉଥିବା ଏହି ସ୍ୱତନ୍ତ୍ର ପର୍ବ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ବିବାହକୁ ଆଲୋକିତ କରିଥାଏ। ଏହି ପର୍ବ ପାଳନ କରୁଥିବା ଲୋକମାନେ ବିଶ୍ୱାସ କରନ୍ତି ଯେ ଭଗବାନ ଶିବ ଗ୍ରୀଷ୍ମର ପ୍ରବଳ ଉତ୍ତାପକୁ ପ୍ରତିପାଦିତ କରୁଥିବା ବେଳେ ଦେବୀ ପାର୍ବତୀ ପ୍ରଥମ ବର୍ଷାର ପ୍ରତୀକ ଅଟନ୍ତି। ଏହି ପବିତ୍ର ଏବଂ ମହାନ ବିବାହ ଉତ୍ତମ ମୌସୁମୀର ଆଗମନ ପାଇଁ ପାଳନ କରାଯାଏ। ଶୀତଳ ଷଷ୍ଠୀ ହେଉଛି ଏମିତି ଏକ ପର୍ବ ଯେଉଁଥିରେ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କୁ ଦୁଇ ପରିବାରର ଗ୍ରହଣ କରନ୍ତି ଏବଂ ସେମାନଙ୍କ ବୈବାହିକ ରୀତିନୀତିରେ ଯୋଗ ଦିଅନ୍ତି। ବିବାହ ସମାରୋହରେ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଏ।